नमस्कार अर्गस अपडेट को स्वागत करोछु माथरे प्रथम हेडलाइंस हॉलीवुड अभिनेता अमलान दास का पत्नी नदी रु उधार हेबा घटना मुह खोलिले अमलान का पत्नी कहले मुंट बुलाई पारु पड़ी कले मिच्छ खबर प्रचार करी परिवार को बदनाम न करबा को अनुरोध आज नीतीश का राजा भेज देख उप मुख्यमंत्री को नहीं जारी रही सस्पेंस एनडीए बैठक में दलर नेता निर्वाचित तो नीतीश सरकार गठन नहीं राज्यपाल को दे दावी पत्र नीलगिरी प्रवेश कले झाड़खंडी हाथी पोल में रही पांच दंता सात छुआ समेत बयालीस हाथी व्यापक धान फसल नष्ट अभियोग आतंक स्थानीय बासिंदा घड़ाइवा वन विभाग उद्यम जारी अनिश्चितता भितर भारतमाला प्रकल्प 2015 रे केंद्र सरकार को घोषणा पर भी तत्परता देखा राज्य सरकार एजाए मिलनी परिवेश मंजूरी आंतरिकता अभाव आगे पारि कार्य स्थानीय अंचल जन असंतोष जिलापा नाँ लगे आईपीसी दफा 302 पीए देवनारायण पंडा मृत्यु केस्रे कोर्ट को निर्देश पर मामला रुजु ओडुआ मलकानगिरि कलेक्टर मनीष अग्रवाल पीए मृत्यु पछे जिलापा संप्रति अभियोग सुवर्णपुर हिकुड़ी छकु सीरीज चोरी अभियोग फांडी आगर ताला भांगी पांचटी दुकान लक्षाधिक टंकार सामग्री चोरी चोरों को काबू करी पुलिस को हस्तांतर कले स्थानीय बासिंदा न्याय मगुच मां चार वर्ष पर भी सरुणी अपेक्षा 2016 में राजधानी गेस्ट हाउस मिलता पुअर मृतदेह डीजी कमिशनर को गुहारी कर निराश परिवार एवं दीर्घ 8 मास पर महाराष्ट्र में खोलिला धार्मिक स्थल कोविड कटकण पालन मास्क व सामाजिक दूरता बाध्यतामूलक आसा संपूर्ण खबर हॉलीवुड अभिनेता अमलान दास का पत्नी नदी रु उधार हेबा घटना मुह खोलिले अमलान का पत्नी एक वीडियो जारी करी से केमिति महानदी में पड़ गले मिछ खबर प्रचार न करने को अनुरोध करीडियो भूमिका कहते जे से काली उपास करते तेणु तांकु दुर्बल लगुला मुंड भी बुलाऊला पूजा सामग्री गुड़िक पानी में पकाइवाक गला मुंड बुलाईला जेहेतु से हाई हिल पिंधि तेणु गोड़ खसी जाता और से नदी में पड़ जाते किंतु यही कथा को नहीं गुड़ाए मिछ कथा प्रचार करा परिवार और स्वामी विषय में भी मिछ खबर प्रचार करा ठीक नुहे काली पूजार सामान गुड़िका सब उपास करी तो बहुत वीक लगुला मुंड बुलाऊला तो पूजा सामान गुड़िया पानी रे पकेया को गला बेले मुंडटा बुलेदेला जेहेतु मुझे गोटे हाई हिल पिंधि तो गोड़टा खसीगला मु पड़गली तो यही जिनस पड़गली तो यहाँ ये जिनस को फेक न्यू र्यूमर गुड़िका स्प्रेड करी मो फैमिली कि मो स्वामी विषय में कह कि ये सब जिनस ठीक नुह ये गुड़िया करी आपण जहाँ मो संगे है आहरी खराब कर तो दयाकर फेक न्यूज गुड़िया स्प्रेड करते सुवर्णपुर जिला हिकुड़ी फांडी सम्मुखर सीरीज चोरी अभियोग विलंबित रात्रि में पांचटी दुकान लक्षाधिक टंकार सामग्री लुट चोर को काबू करी पुलिस को हस्तांतर कर स्थानीय लोके छकर पांचटी दुकान लक्षाधिक टंकार सामग्री चोरी हो बौद्ध जिला कंटामाला थाना अयला चुआ गाँवर सुशांत कर्मी चोरी सामग्री नहीं एक बस जोगे जाते सन्देह लोक मैंने काबू करते चोरी होता किसी सामग्री जबत अर्थात उधार होता बेले पुलिस अधिक पचराउचरा कर सुशांत कर्मी हिकुड़ी छक बुलाबूली करुवा लोके देखते छकू चोरी घटना जमापड़ा पर सुशांत कर्मी को ही चोरी करथिबा संदेह करथिले हिकुड़ी फांडी नाक तले चोरी होता बेले पुलिस पेट्रोलिंग व्यवस्था पर प्रश्नवाची सृष्टि होइछे एने अधिक आलोचना पई आम सहित आम सुवर्णपुर प्रतिनिधि जोड़ी रही सत्यव्रत प्रधान फोन लाइन रे सत्यव्रत प्रथम जानिया को चाहिए संपूर्ण घटनाक्रम एवं गोटे बड़ कथा सोची जे ये होची फांडी सम्मुखर सीरीज चोरी होची फांडी सम्मुखर किभली चोरी हला सेतेबेले पुलिस बाबू कोन करथले देखो माधुरी हिकुड़ी छक हो जनगहलीपूर्ण स्थान से प्राय सब समय भिड़ रही है कि गत काली सन्धार जहाँ लोके कहते गत काली सन्धार जड़े आसिकी विभिन्न दुकान बुलाबूली करते पचरापुचरी करते आप कौटी सामान आनुंच बिक्री करमती पचरापुचरी करते मध्यरात्रि ताला भांगी चोरी करके अभोग करता मान सब भांगी देती चोरी हो
ସବୁଠୁ ବଡ କଥା ହେଲା ଯେ ପୋଲିସ ଫାଣ୍ଡି ନିକଟରେ ପୁରା ଲାଗିକି ଅଛି ଛକଟା ଛକରେ ପୋଲିସ ପ୍ରାୟ ସବୁବେଳେ ପହରା ଦେଉଥାଏ କିନ୍ତୁ କେମିତି ଭାବରେ ରାତି ଚୋରି ହେଉଛି ଏବଂ ପୋଲିସ ଜାଣିପାରି ନାହିଁ ତା ଆଡ଼େ ପ୍ରଶ୍ନବାଚୀ ସୃଷ୍ଟି କରିଛି ପୋଲିସ। ତେବେ ଯାହା ସୂଚନା ଆସି ପହଞ୍ଚୁଛି ଯେ ବିଳମ୍ବିତ ରାତିରେ ଅର୍ଥାତ୍ ଯେଉଁ ଚୋର ଜଣକ ରହିଛନ୍ତି ସେ ପାଖାପାଖି ସନ୍ଧ୍ୟା ସମୟରୁ ଏହି ରାସ୍ତାରେ ବୁଲୁଥିଲେ ଏବଂ ସେଠାରେ ବୁଲୁଥିବା ସମୟରେ ପାଖାପାଖି ସବୁ ଦୋକାନ ବଜାର ବୁଲି ଦେଖିଥିଲେ ଏବଂ ସେମାନେ କେଉଁଠାରୁ ସାମଗ୍ରୀ ଆଣୁଛନ୍ତି ତାହା ମଧ୍ୟ ପଚାରି ବୁଝିଥିଲେ ଏବଂ ଠିକ୍ ଯେତେବେଳେ ବିଳମ୍ବିତ ରାତି ହୋଇଛି ତା ପରବର୍ତ୍ତୀ ସମୟରେ ସେ ଚୋର କରିଛନ୍ତି ଅର୍ଥାତ୍ ଯିଏ ଚୋର ରହିଛନ୍ତି ସେ ଚୋରି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଧରାପଡ଼ିଛି। କିନ୍ତୁ ଗୋଟେ ବଡ଼ କଥା ଆସୁଛି, ଇଏ ହେଉଛି ଫାଣ୍ଡି ନିକଟରେ ଏଭଳି ଘଟଣା ଘଟିଛି ଏବଂ ତା ସହିତ ଇଏ ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା ଥିଲା, ସେଠାରେ ସବୁବେଳେ ଲୋକଙ୍କର ଗହଳି ଜମିଥାଏ, ସବୁବେଳେ ଲୋକମାନେ ସେଠାରେ ଡେରା ପକାଇଥାନ୍ତି, ଲୋକମାନଙ୍କର ଯାହା ପ୍ରମୁଖ ରାସ୍ତା ହେଉଛି ସେଇଟା ଥିଲା। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ହିକୁଟି ଫାଣ୍ଡିର ନାକ ତଳେ ଏଭଳି ଅଘଟଣ ଘଟିଯାଉଛି, ଏଭଳି ଘଟଣା ଘଟୁଛି କିନ୍ତୁ ପୋଲିସ କିଭଳି ଜାଣିପାରିଲା ନାହିଁ। ଯଦି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଲା ତେବେ ପୋଲିସ ସେ କିଭଳି ଜାଣିପାରିଲା ନାହିଁ, ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା କିଭଳି ଥିଲା ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ହିକୁଟି ଫାଣ୍ଡି ସମ୍ମୁଖରୁ ସ୍ତ୍ରୀ ଚୋରି ଅଭିଯୋଗ, ବିଳମ୍ବିତ ରାତିରେ ପାଖାପାଖି ପାଞ୍ଚଟି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଛି, ଚୋରକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଛକର ପାଞ୍ଚଟି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି ଏବଂ ଇଏ ଗୋଟେ ବଡ଼ କଥା ଆସୁଛି ଯେ ହିକୁଟି ଫାଣ୍ଡି ନିକଟରେ ଏଭଳି ଘଟଣା ହୋଇଛି, ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ କୋଟି ନା କୋଟି ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଥିଲେ ଆମ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ, ବହୁତ ବହୁତ ଧନ୍ୟବାଦ। ଆସିବା ପରବର୍ତ୍ତୀ ଖବରକୁ। ଦୁଇ ଦିନ ଧରି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀଙ୍କୁ ଆଜି ବିସର୍ଜନ କରାଯାଇଛି। ଚରମ୍ବାର 10ଟି ପୂଜା ମଣ୍ଡପରେ ପୂଜା ପାଇ ଆସୁଥିଲେ ମା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପୂଜା ଆୟୋଜିତ ହୋଇଥିଲା। 10 ଦିନ ଧରି ଚରମ୍ପା ଅଞ୍ଚଳରେ ପୂଜା ପାଇଥାନ୍ତି ମା, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମାତ୍ର 2 ଦିନ ପୂଜା ହୋଇଥିବା ବେଳେ ଆଜି ବିସର୍ଜନ ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ ପୂଜା ହୋଇଥିବାରୁ ମାଙ୍କ ଦର୍ଶନରେ ବଞ୍ଚିତ ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପୂଜା ପରେ ବିସର୍ଜନ ମଧ୍ୟ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ଆୟୋଜନ କରାଯାଇଛି। ଚଳିତ ବର୍ଷ ଅତି ଦୁଃଖର ସହକାରେ ମାଙ୍କୁ ମେଲାଣି ଦିଆଯାଇଥିବା ବେଳେ ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଭଦ୍ରକରୁ ଜଣେଇ ରହିଛନ୍ତି ଦୀପ୍ତିରଞ୍ଜନ ଦାସ। ଦୀପ୍ତି, ଯେଉଁ କଥା ସାମ୍ନାକୁ ଆସୁଛି ପାଖାପାଖି ଇଏ ହେଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ବା ଐତିହାସିକ କାଳୀ ପୂଜା ବୋଲି ଆମେ କହିପାରିବା ଭଦ୍ରକରେ, କିନ୍ତୁ ଗୋଟେ ଦୁଃଖର ବିଷୟ, 10 ଦିନ ପରିବର୍ତ୍ତେ ଚଳିତ ବର୍ଷ ମାତ୍ର କୋଭିଡ କଟକଣା ଅନୁଯାୟୀ ମାତ୍ର 2 ଦିନ ଧରି ପୂଜା କରାଯାଇଛି ଏବଂ ଆଜି ମାଙ୍କୁ ବିସର୍ଜନ କରାଯାଇଛି, ଅର୍ଥାତ୍ ଆଜି ମାଙ୍କୁ ମେଲାଣି ଦିଆଯାଇଛି ଏବଂ କ'ଣ କ'ଣ ସବୁ ଗାଇଡ୍ଲାଇନ୍ ରହିଥିଲା ସେସବୁ ଜାଣିବାକୁ ଚାହିଁବୁ, କିଭଳି ଆଜି ବିସର୍ଜନ ଦିଆଯାଇଛି ସେ ମଧ୍ୟ ଜାଣିବାକୁ ଚାହିଁବୁ। ନିଶ୍ଚିତ ଭାବରେ ମାଧୁରୀ, ଦେଖନ୍ତୁ କାହିଁକିନା ଭଦ୍ରକର ଐତିହାସିକ କାଳୀପୂଜା, ଏହି କାଳୀପୂଜା ନେଇ ସମସ୍ତେ ଭଦ୍ରକବାସୀ ଚାହିଁ ରହିଥାନ୍ତି, ବର୍ଷକୁ ଥରେ ଆସେ କେବେ କାଳୀପୂଜା ପଡ଼ିବ ଏବଂ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଦେଖିବେ କେଉଁଠି ନା କେଉଁଠି କାଳୀପୂଜା ଟିକିଏ ଫିକା ପଡ଼ିଛି। ତେବେ ଆମେ ଅଛୁ ଆଜି ଦେଖିପାରୁଥିବେ, ଇଏ ହେଉଛି ଷ୍ଟେସନ୍ ରୋଡ୍ କାଳୀ ପୂଜା ହେଉଥିଲା, 2 ଦିନ ଧରି ପୂଜା କରାଯାଉଥିଲା, 10ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ତେବେ ଆଜି ତାଙ୍କ ମାଆଙ୍କୁ ମେଲାଣି ଦିଆଯାଉଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛନ୍ତି ଷ୍ଟେସନ୍ ରୋଡ଼ରେ କାଳୀ ମାଆଙ୍କୁ ଆଜି ମେଲାଣି ଦିଆଯାଉଛି। ତେବେ ଏଇ ଯେଉଁ ଗାଇଡ୍ଲାଇନ୍ ରହିଛି କୋଭିଡ ଗାଇଡ୍ଲାଇନ୍ ଅନୁସାରେ ସମସ୍ତ ପ୍ରକାରର ଏଇ ଯେଉଁ ପୂଜା କମିଟି ପକ୍ଷରୁ ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ରୀତିନୀତି ଅନୁସାରେ ପୂଜା କରାଯାଉଥିଲା ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧାଳୁମାନଙ୍କୁ ବି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା ଯିଏକି ମାଆଙ୍କୁ ଦର୍ଶନ କରିପାରିବେନି। ତେବେ ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି ସମସ୍ତେ, କେଉଁଠି ନା କେଉଁଠି ଭଦ୍ରକବାସୀମାନଙ୍କର କେଉଁଠି ନା କେଉଁଠି ମନ ଦୁଃଖ ଅଛନ୍ତି। ଆମ ପାଖରେ ସେ ଷ୍ଟେସନ୍ ରୋଡ଼ରେ କମିଟିର ସଦସ୍ୟ ଅଛନ୍ତି, ଆଗେ ପଚାରିବା କ'ଣ କହିବେ। ଯେଉଁ ପ୍ରତିବର୍ଷ ଯେତେବେଳେ 10 ଦିନ ଧରି ପୂଜା କରିଥିଲେ କିନ୍ତୁ ଚଳିତ ବର୍ଷ 2 ଦିନ ଧରି ପୂଜା କରୁଛନ୍ତି, କେମିତି ମାଆଙ୍କୁ ଆଜି ମେଲାଣି ଦେଉଛନ୍ତି, ମନ ଭିତରେ କ'ଣ ଦୁଃଖ ରହିଛି? ନାଇଁ, ପ୍ରତିବର୍ଷ ତ ଆମର ଏଇଟା ଷ୍ଟେସନ୍ର ଟ୍ରାଫିକ୍ କାଳୀ 94ତମ କାଳୀ ପୂଜା ଆମେ ପାଳନ କରିଛୁ, କିନ୍ତୁ ଯାହା ହେଉ ନା କାହିଁକି ଆମେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ସ ଆଉ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସ COVID-19 ଉପରେ ଯାହା ଥିଲା ତାକୁ ଆମେ ପାଳନ କରି ଏ ବର୍ଷ ବି ପୂଜାକୁ ପାଳନ କରିଛୁ। କିନ୍ତୁ ପ୍ରତିବର୍ଷ ଯେଉଁ ଜାକଜମକରେ କାଳୀପୂଜା ହୁଏ ଆମର ଭଦ୍ରକରେ, 10-11 ଦିନ ଧରି କାଳୀପୂଜା ଚାଲେ, ଲୋକଙ୍କର ସମାଗମ ଚାଲେ, ଦୋକାନ ବଜାରର ବି ମେଲାଣି ଏଠି ବସିଥାଏ,
କିନ୍ତୁ ଏ ବର୍ଷ ସେ ଜିନିଷ ହୋଇପାରିନାହିଁ COVID-19 ଗାଇଡ଼ଲାଇନ୍ସ ଯୋଗୁଁ। କିନ୍ତୁ ତା ସତ୍ତ୍ୱେ ବି ଆମେ ସମସ୍ତ ପ୍ରକାର ଗାଇଡ଼ଲାଇନ୍ସକୁ ମାନି ଆମେ ଏ ବର୍ଷ ବି କାଳୀ ପୂଜା ସମାପନ କଲୁ ଏବଂ ମାଆଙ୍କୁ ତୃତୀୟ ଦିନରେ ଆମେ ମେଲାଣି ଦେଉଛୁ। ଆମେ ଭାବୁଛୁ ମାଆ ବି ଏଇଭଳି କୃପା ରଖିଥିବେ, ଆସନ୍ତା ବର୍ଷକୁ ଆମେ ବହୁତ ଜାକଜମକରେ ପୂଜାକୁ ପାଳନ କରିବୁ। ନିଶ୍ଚିତ ଭାବରେ ମାଧୁରୀ, ଆପଣ ଯେଉଁ କମିଟିର ସଦସ୍ୟ ଅଛନ୍ତି ତାଙ୍କୁ ପଚାରିକି ବୁଝୁଥିଲୁ, ଯାହା କହୁଥିଲେ ମାଆଙ୍କୁ ଆଜି ମେଲାଣି ଦେଉଛନ୍ତି, ନିହାତି ଭାବରେ ମନର ଦୁଃଖ ରହିଛି, କିନ୍ତୁ ଚାହିଁ ରହିଛନ୍ତି କିପରି ଭାବରେ କରୋନା ଯିବ, ଆର ବର୍ଷକୁ ଜାକଜମକରେ ପୂଜା ପାଳନ କରିବେ ବୋଲି କେଉଁଠି ନା କେଉଁଠି କମିଟି ପକ୍ଷରୁ କୁହାଯାଉଛି। ତେବେ ଏ ଯେଉଁ ଗାଇଡ଼ଲାଇନ୍ ଥିଲା, ଆପଣଙ୍କର ଯେଉଁ ଆବଦ୍ଧ ଭିତରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବେ, 10 ଦିନ ପୂଜା କରୁଥିଲେ, ଆଜି 2 ଦିନ ପୂଜା କରୁଛନ୍ତି, ମାଆଙ୍କୁ ଆଜି ମେଲାଣି ଦେଉଛନ୍ତି, ମନ ଭିତରେ କ'ଣ ଦୁଃଖ ରହିଛି ଆପଣଙ୍କୁ? ଦୁଃଖ ତ ନିଶ୍ଚୟ ଲାଗିବ, କାହିଁକିନା ଭଦ୍ରକବାସୀ ଚାହିଁଥାନ୍ତି ଏ ପବିତ୍ର ପୂଜା ପାଇଁ 8-10 ଦିନ ଧରି ଲାଗି ରହେ ଏବଂ ବହୁତ ଲୋକ ସମାଗମ ହୁଅନ୍ତି। ଆମର ସ୍ପେଶାଲି ଟ୍ରାଫିକ୍ କାଳୀ ପୂଜା ତରଫରୁ ବହୁତ ଦିନ ଏମିତି 10 ଦିନ ଧରି ଲାଗି ରହେ, ଖୁସିରେ ଲୋକମାନେ ଆସନ୍ତି, ପୂଜା ପର୍ବ ପାଳନ ହୁଏ। ଆମେ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରିଛୁ ଏବଂ ନୀତିନିୟମ ହିସାବରେ ପୂଜା କରିଛୁ। ଏ ବର୍ଷ ଦୁଃଖ ଲାଗୁଛି ଯେ ଆମେ କରୋନା ପାଇଁ ଏତିକି କରିପାରିଲୁ ନାହିଁ, ଯାହାକି ଭଦ୍ରକବାସୀଙ୍କ ଭିତରେ ବି କୋହ ସୃଷ୍ଟି ହୋଇଛି। ତେଣୁକରି ମାଆଙ୍କର ଆଶୀର୍ବାଦ ଯଦି ଥିବ, ଆସନ୍ତା ବର୍ଷକୁ ଆମେ ସେଇ ହିସାବରେ କିଛି ଭଲ ଭାବରେ ପୂଜା ବି କରିପାରିବୁ। ନିଶ୍ଚିତ ଭାବରେ ମାଧୁରୀ, କାହିଁକିନା ମନ ଭିତରେ ସମସ୍ତଙ୍କର ମନ ଭିତରେ ଦୁଃଖ ରହିଛି, ମାଆଙ୍କୁ ଆଜି ମେଲାଣି ଦିଆହେଉଛି, କିନ୍ତୁ 10 ଦିନ ଧରି ଯେଉଁ ପୂଜା ଜାକଜମକ ଏଇ ଯେଉଁ ମୀନା ବଜାର ଲାଗିଥାଏ ଏଇ ଚରମ୍ପା ଅଞ୍ଚଳରେ, ତେବେ ସମ୍ପୂର୍ଣ୍ଣ ଭାବରେ କେଉଁଠି ନା କେଉଁଠି ଫିକା ରହିଛି, ମନ ଭିତରେ ସମସ୍ତଙ୍କର ଦୁଃଖ ରହିଛି। ଆଜ୍ଞା, ଏ ଯେଉଁ ମାଆଙ୍କର ତ ଆଜି ମେଲାଣି କରୁଛନ୍ତି, କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଦୁଃଖ ରହିଛି, ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁ କରୋନା କଟକଣା ଭିତରେ ଆପଣ ପୂଜା ପାଳନ କଲେ, ପୂଜା ଅର୍ଚ୍ଚନା କଲେ, ତେବେ ସମ୍ପୂର୍ଣ୍ଣ ଭାବରେ ଆଜି ମାଆଙ୍କୁ ବିଦାଣି ଦେଉଛନ୍ତି, ମନ ଭିତରେ କ'ଣ ରହିଛି ଆପଣଙ୍କର? ମନ ଭିତରେ ତ ଆମର ବହୁତ ଦୁଃଖ, କାରଣ 10 ଦିନ ଧରିକି ଆମର ଏଠି ପାଖ ପଡ଼ିଶା ସାହିରେ ଅନ୍ୟ ରାଜ୍ୟରୁ ଏ ରାଜ୍ୟକୁ ବହୁତ ଲୋକ ଆସନ୍ତି, ଘରେ ଝିଅ ଜୀଆଣୀମାନେ ଆସନ୍ତି, ସେସବୁ ଏଥର ବନ୍ଦ ଅଛି, ସେମାନେ ଆସନ୍ତି ବୁଲନ୍ତି, ଘରର ଉତ୍ସାହ ବଢ଼େ ଏବଂ ମାଆଙ୍କୁ ବି ଆମେ କୋଭିଡ଼ ଗାଇଡ଼ଲାଇନ୍ରେ ଯେଉଁ ପୂଜା କଲୁ, ଲୋକଙ୍କୁ ଦର୍ଶନ ଦେଇପାରିଲୁନି, ସେଇଟା ଆମ ମନରେ ବହୁତ ଦୁଃଖ। ଲୋକ 7-8 ଦିନ ଆସିବେ, ଏବେ ଯେଉଁମାନେ ଜାଣିନଥିବେ ସେମାନେ ଆସି ଯେତେବେଳେ ଦେଖିକି ଯେ ମାଆ ନାହାନ୍ତି, ତାଙ୍କ ମନରେ ବି ଦୁଃଖ ହେବ, ଆମ ମନରେ ବି ବହୁତ ଦୁଃଖ ହେବ। ଯାହା ହଉ, ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ ଏଥର ପୂଜା କରୁଛୁ। ଆମେ ମାଆଙ୍କୁ ଡାକୁଛୁ ଯେ କରୋନା ବହୁତ ଜଲ୍ଦି ପଳେଇଯାଉ ଏବଂ ଏଠିକାର ଯେତେ ଲୋକ ଅଛନ୍ତି, ଆର ବର୍ଷ ଆସନ୍ତା ବର୍ଷକୁ ନିହାତି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନାକୁ ଭଲ ଭାବରେ ପାଳନ କରିବେ ବୋଲି ଆମେ ଆଶା କରୁଛୁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ତମାମ ସୂଚନା ପାଇଁ ଏବଂ ତମାମ ଆଲୋଚନା ପାଇଁ। କେଉଁଠି ନା କେଉଁଠି ଆଜି ଭକ୍ତଙ୍କ ମନରେ ଅସୁମାରୀ ଦୁଃଖ ରହିଛି, ଯେହେତୁ 10 ଦିନ ଧରି ଭଦ୍ରକର ଐତିହାସିକ କାଳୀ ପୂଜା ପରିବର୍ତ୍ତେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ମାତ୍ର 2 ଦିନ ଭିତରେ ପୂଜା କରାଯାଇଛି ଏବଂ ପୂଜା ସରିବା ପରେ ଆଜି ମାଆଙ୍କୁ ବିସର୍ଜନ ମଧ୍ୟ ଦିଆଯାଇଛି। ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ଆଜି ଭସାଣି ଉତ୍ସବ ଆୟୋଜିତ ହୋଇଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁଣି ନୀଳଗିରିକୁ ପ୍ରବେଶ କଲେ ଝାଡ଼ଖଣ୍ଡ ହାତୀପଲ। ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଆସିଥିବା ଏହି ହାତୀପଲ ମୟୂରଭଞ୍ଜ ପରେ ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ଦୁର୍ଗାଦେବୀ, ସୋନତୀ, ପୁନ୍ଦାଳ, କାଠପାଳ, ପାଟଣା ପରେ ଅଯୋଧ୍ୟା ଗୋପାଳପୁର ରାସ୍ତା ଅତିକ୍ରମ କରି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଏହି ହାତୀପଲରେ 5ଟି ଦନ୍ତା ଏବଂ 7ଟି ଛୁଆ ସମେତ ମୋଟ 42ଟି ହାତୀ ଅଛନ୍ତି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜର ମନୁଆର ଖାନ ସମେତ ବହୁ ଫରେଷ୍ଟର ଗାର୍ଡ ଏବଂ ସବୁଜ ବାହିନୀ ଉପସ୍ଥିତ ରହି ହାତୀପଲକୁ ନିୟନ୍ତ୍ରଣ କରୁଛନ୍ତି। ତେବେ ହାତୀପଲଙ୍କ ଆଗମନ ଯୋଗୁଁ ଚାଷୀ କୂଳ ତଥା ନୀଳଗିରି ବନାଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପୁଣି ଆଉ ଏକ ହାତୀପଲ ନୀଳଗିରି ମୁହାଁ ହେଉଥିବା ବେଳେ ହାତୀପଲଙ୍କ ଗତିପଥ ଦେଖି ଘୋଡ଼ାଇବାର କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ନୀଳଗିରି ରେଞ୍ଜର ମନୁଆର ଖାନ। ଏଣେ ଅଧିକ ଆଲୋଚନା ପାଇଁ ଆମ ସହିତ ବାଲେଶ୍ୱର ଆମ ପ୍ରତିନିଧି ପ୍ରକାଶ ଯୋଡ଼ି ରହିଛନ୍ତି। ପ୍ରକାଶ, ପୁଣି ଥରେ ସେହି ହାତୀଙ୍କର ଉତ୍ପାତ, ଅର୍ଥାତ୍ ପୁଣି ଥରେ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ସେ ପୁଣି ନୀଳଗିରି ଆଡ଼କୁ ହାତୀପଲ ମୁହାଁଇଛନ୍ତି, କିନ୍ତୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ବନ ବିଭାଗ ପକ୍ଷରୁ ଘୋଡ଼ାଇବା ଉଦ୍ୟମ ଜାରି ରହିଛି ନା ବର୍ତ୍ତମାନ ହାତୀପଲଙ୍କୁ ଘୋଡ଼ାଇ ଯାଇସାରିଛି, ଏବଂ ତା ସହିତ ଜାଣିବାକୁ ଚାହିଁବୁ ଯେହେତୁ କ୍ଷୟକ୍ଷତି ଅନେକ କିଛି ଧାନ ଫସଲ ନଷ୍ଟ ହୋଇଛି, ସେ ନେଇ କ'ଣ ସମ୍ପୂର୍ଣ୍ଣ ବିବରଣୀ ରହିବ?
ଦେଖନ୍ତୁ ମାଧୁରୀ, ଏଇ ଯେଉଁ ଝାଡ଼ଖଣ୍ଡ ହାତୀପଲ ପ୍ରତି ବର୍ଷ ନଭେମ୍ବର ମାସ ହେଲେ ଯେତେବେଳେ ହାତୀପଲ ଝାଡ଼ଖଣ୍ଡରୁ ଆସି ନୀଳଗିରି ଅଞ୍ଚଳରେ ପହଞ୍ଚାନ୍ତି, ଯେଉଁ ଚିତ୍ର ମୁଁ ଜ୍ଞାନରଞ୍ଜନ କହିବି ଦେଖିବା ପାଇଁ, ଇଏ ଦେଖନ୍ତୁ ହାତୀର, ଇଏ ହେଉଛି ସେଇ ପାଦ ଚିହ୍ନ ଯେଉଁ ଗୋପାଳପୁର ରାସ୍ତା କଥା କହୁଛି। ଏଇ ଯେଉଁ ହାତୀ, ଏଇ ଯେଉଁ ଗୋପାଳପୁର ରାସ୍ତା ଉପରେ ଆମେ ଅଛୁ, ଯେଉଁ ଜାଗାରେ କି ମାନେ ଚାଷ ଚାଷୀ କରିଥାଏ, ଏଇ ରାସ୍ତା ପାର ହେଇକି ସେମାନେ ଆପଣ ଦେଖୁଛନ୍ତି, ସେମାନେ ଯେଉଁ ପାଖରେ ଥିବା ଏଇ ଯେଉଁ ଗୋପାଳପୁର ଜଙ୍ଗଲ ମୁଁ ଚିତ୍ର ଯେଉଁ ଦେଖାଉଛି, ଏ ଗୋପାଳପୁର ଜଙ୍ଗଲ ହିଁ ବର୍ତ୍ତମାନ ହାତୀପଲ ଯେଉଁ ପାଖାପାଖି 42 ହାତୀ ଆସିଛନ୍ତି, ଏଇ ଗୋପାଳପୁର ଜଙ୍ଗଲ ହିଁ ଅଛନ୍ତି। କିନ୍ତୁ ଯିବା ବାଟରେ ଯେଉଁ ଧାନ ଫସଲ ଗୁଡ଼ିକ ହେଇଛି, ସେଗୁଡ଼ିକ ବ୍ୟାପକ ଦଳି ଚକଡ଼ି ନଷ୍ଟ ମଧ୍ୟ କରିଛନ୍ତି। କିନ୍ତୁ ସବୁଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖୁସିର କଥା, ଯାହା ଯେହେତୁ ହାତୀପଲଙ୍କ ମଧ୍ୟରେ 5 ଦନ୍ତା ଏବଂ 7 ଛୁଆ ହାତୀ ଅଛନ୍ତି, ସେଥିଲାଗି ଯିବା ବାଟରେ ଯେଉଁ ପରିମାଣରେ ପୂର୍ବ ବର୍ଷ କ୍ଷୟକ୍ଷତି କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କ୍ଷୟକ୍ଷତି ହେଇନାହିଁ। ତଥାପି ଆପଣ ଦେଖୁଛନ୍ତି, ଏ ଯେଉଁ ଚିତ୍ର ଦେଖନ୍ତୁ, ଧାନ ସମ୍ପୂର୍ଣ୍ଣ କଞ୍ଚା ରହିଛି ଏବଂ ହାତୀପଲ ଯାଇଥିବା ରାସ୍ତା ଗୁଡ଼ିକ ଦେଖନ୍ତୁ କୋଉଭଳି ଭାବେ ଦଳି ଚକଡ଼ି ମକରିକି ସେମାନଙ୍କୁ ଧାନ ଗୁଡ଼ିକ ନଷ୍ଟ କରିଛନ୍ତି। ତ ଏ ନେଇକି ଆପଣ ମଧ୍ୟ ଦେଖୁଛନ୍ତି, ଜ୍ଞାନରଞ୍ଜନ କହିବି ଦେଖିବା ପାଇଁ, ବର୍ତ୍ତମାନ ଧାନ କଞ୍ଚା ଥିଲେ ମଧ୍ୟ ଯେଉଁ ଚାଷୀ ଗୁଡ଼ିକ ଅଛନ୍ତି, ସେମାନେ ସେମାନଙ୍କ ଧାନକୁ ବର୍ତ୍ତମାନ କାଟି ନେଉଛନ୍ତି, କାହିଁକି ନା ହାତୀପଲ ପୁଣି ଏପଟେ ଫେରିବେ। ତ କେଉଁଠୁ ନା କେଉଁଠି ଭୟ ରହୁଛି ଲୋକଙ୍କ ମନରେ, ଚାଷୀକୂଳଙ୍କ ମନରେ ମଧ୍ୟ ଭୟ ରହୁଛି, କାହିଁକି ନା ସେହି ରାସ୍ତା ଦେଇ ଯାଇଥିଲେ ହାତୀପଲ ଏବଂ ପୁଣି ଥରେ ଫେରିବା ନେଇ ମଧ୍ୟ ଆଶା ଆଶଙ୍କା ଦେଖାଦେଉଛି, ଯେଉଁଥିପାଇଁ କି ଚାଷୀମାନେ ବ୍ୟସ୍ତ ବିବ୍ରତ ହୋଇ ବର୍ତ୍ତମାନ ସମୟରେ ଧାନ ଫସଲ କାଟି ନେଇଯାଉଛନ୍ତି। କିନ୍ତୁ ଗୋଟେ ବଡ଼ କଥା ଆସୁଛି ଯେ କାହିଁକି ଗାଁ ଆଡ଼କୁ ମୁହାଁ ହେଉଛନ୍ତି ହାତୀପଲ, ବାରମ୍ବାର ଏଭଳି ଅଘଟଣ ଘଟୁଛି, ବାରମ୍ବାର ଏଭଳି ଆଶଙ୍କା ଦେଖାଦେଉଛି, ହାତୀପଲମାନେ ଗାଁ ମୁହାଁଉଛନ୍ତି, ପ୍ରକୃତରେ ଜଙ୍ଗଲରେ ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ କରାଯାଉନାହିଁ ନା କ'ଣ ଅସୁବିଧା ରହୁଛି? ପ୍ରକାଶ, ଜାଣିବାକୁ ଚାହିଁବୁ, ସବୁବେଳେ ଆମେ ଦେଖିଛୁ ପ୍ରତ୍ୟେକ ଥର ଏବଂ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଆମେ ଦେଖିଛୁ ବିଭିନ୍ନ ସ୍ଥାନକୁ ହାତୀପଲମାନେ ମୁହାଁଉଛନ୍ତି, ପ୍ରକୃତରେ ଗାଁ ଆଡ଼କୁ କାହିଁକି ହାତୀପଲ ମୁହାଁଉଛନ୍ତି? କେଉଁଠି ନା କେଉଁଠି ଜଙ୍ଗଲରେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ସଠିକ୍ ଭାବରେ ତ୍ୱରାନ୍ୱିତ କରାଯାଇପାରୁନାହିଁ କି? ନିଶ୍ଚିତ ଭାବେ ମାଧୁରୀ, ଆମେ ସେ କଥା କହିପାରିବା, ଯେହେତୁ ହାତୀମାନେ ଜଙ୍ଗଲରେ ରୁହନ୍ତି, ଜଙ୍ଗଲରେ ସେମାନଙ୍କ ସୁରକ୍ଷା ବର୍ତ୍ତମାନ ସେମାନେ ଅସୁରକ୍ଷିତ ନିଶ୍ଚିତ ମନୁଛନ୍ତି, କାହିଁକି ନା ଯେହେତୁ ସେମାନେ ଖାଦ୍ୟ ଅନ୍ୱେଷଣରେ ଗୋଟିଏ ରାଜ୍ୟକୁ ଅନ୍ୟ ରାଜ୍ୟକୁ ଏବଂ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଉଛନ୍ତି, କେଉଁଠି ନା କେଉଁଠି ନିଶ୍ଚିତ ଭାବେ ତାଙ୍କ ସେମାନେ ସୁରକ୍ଷିତ ନୁହନ୍ତି ବା ସେମାନଙ୍କର ଖାଦ୍ୟ ଅଭାବ ଦେଖାଯାଉଛି, ଯେଉଁଥିପାଇଁ ସେମାନେ ପ୍ରତିବର୍ଷ ଯେମିତି ନୀଳଗିରିକୁ ପାଖାପାଖି 10 ହେବ ଏ ଯେଉଁ ଝାଡ଼ଖଣ୍ଡ ହାତୀପଲ, ଏଥର ପାଖାପାଖି 42 ଆସିଛନ୍ତି ଏବଂ ଆଉ ଗୋଟେ ହାତୀପଲ ଯାଇକି ବର୍ତ୍ତମାନ ଝାଡ଼ଖଣ୍ଡରୁ ନୀଳଗିରି ମୁହାଁ ହେଉଛନ୍ତି, ପାଖାପାଖି ସେଥିରେ 60 ଉର୍ଦ୍ଧ୍ୱ ହାତୀ ଥିବା ଯାହା ସୂଚନା ମିଳିଛି। ତ ସେମାନେ ଏ ଖାଦ୍ୟ ଅନ୍ୱେଷଣରେ ହିଁ ଆସିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ହେଲେ ଯେତେବେଳେ ଧାନର ଅମଳ ଟାଇମ୍ ହୁଏ ସେମାନେ ଜାଣିଛନ୍ତି ଏବଂ ସେହି ହିସାବରେ ସେମାନେ ଖାଦ୍ୟ ଅନ୍ୱେଷଣରେ ଝାଡ଼ଖଣ୍ଡରୁ ପଳାଇ ଆସନ୍ତି ନୀଳଗିରିକୁ। ତ ସେଥିପାଇଁ ଯେଉଁ ବନ ବିଭାଗ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯିବା କଥା, କେଉଁଭଳି ଭାବେ ଯେଉଁମାନେ ହାତୀ ଆସିବେ ସେମାନେ କିଭଳି ସେମାନଙ୍କର ଜଙ୍ଗଲ ଅଧିକ ସୃଷ୍ଟି କରାଯାଇପାରିବ, ସେମାନଙ୍କୁ ଖାଦ୍ୟ ଅଭାବ କେମିତି ହେବ ନାହିଁ, ସେମାନେ ଜଙ୍ଗଲ ଛାଡ଼ି କେଉଁଭଳି ଭାବେ ଗାଁ ମୁହାଁ ହେବେ ନାହିଁ, ଏକଥା ବନ ବିଭାଗ ଦୃଷ୍ଟି ଦେବା ଦରକାର, ଯାହାଫଳରେ ହାତୀମାନେ ଆଉ ଜଙ୍ଗଲରୁ ବାହାରକୁ ଆସନ୍ତି ନାହିଁ। କିନ୍ତୁ ସେସବୁ ଯେହେତୁ କରାଯାଉ ନାହିଁ, ହାତୀମାନେ ବାହାରିକି ବାହାରୁ ଜଙ୍ଗଲରୁ ବାହାରିକି ଗାଁ ମୁହାଁ ହେଉଛନ୍ତି। ନୀଳଗିରିରେ ମଧ୍ୟ ପୂର୍ବ ବର୍ଷ ଦୀର୍ଘ ବର୍ଷ ପୂର୍ବ ଯେଉଁ ବର୍ଷ ରହିଛି ସେଗୁଡ଼ିକ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରନ୍ତି ଏବଂ ଘରଦ୍ୱାର ଭାଙ୍ଗନ୍ତି, ତା ସହିତ ମଣିଷଙ୍କ ଧନଜୀବନ ମାନେ ହାନି ହୁଏ, ମଣିଷ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। ପ୍ରଥମେ ଆମେ ଆଲୋଚନା କରି ଆମ ସହିତ ଅଛନ୍ତି ହାତୀଙ୍କ ସହ ପ୍ରାୟ ଉତ୍ତପ୍ରୋତ ଭାବେ ଜଡ଼ିତ, ହାତୀଙ୍କର ଗତିବିଧି ଉପରେ ପ୍ରାୟ ତୀକ୍ଷ୍ଣ ନଜର ରଖନ୍ତି, ହାତୀ କେଉଁଠୁ କାହିଁଲେ ତା ମଧ୍ୟ ସବୁ ସୂଚନା ଦିଅନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସାର୍, କ'ଣ କହିବେ, ହାଲି ହାତୀ କାଲି କେତେବେଳେ ଏବେ ଯେଉଁ ଗୋପାଳପୁର ରାସ୍ତା ପାର ହେଲେ ଏବଂ କେତେ ଫସଲ କ୍ଷୟକ୍ଷତି କରିଛନ୍ତି, ହାତୀ କାହିଁକି ମୁଖ୍ୟତଃ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲରୁ ବାହାରି? ହାତୀ କାଲି ତ 4:20 ଭିତରେ ପାରିଛନ୍ତି ଭୁର ଭୁର, ଆଉ ହାତୀ ଗୁଡ଼ିକ ଆସୁଛନ୍ତି ପ୍ରତ୍ୟେକ ବର୍ଷ ଖାଇବା ପାଇଁ ସେଠି କିଛି ପାଉନାହାନ୍ତି, ଯାହାଫଳରେ ଏଠି ଆସିକି ଫସଲ ନଷ୍ଟ କରୁଛନ୍ତି। ହାତୀ ଯଦି ଆର କିଛି ପ୍ରତିବାଦ ନ କରାଯିବ ତାହେଲେ ଗାଁ ଲୋକ ଉତ୍ତ୍ୟକ୍ତ ହୋଇ ଜନ ଆନ୍ଦୋଳନ କରିବେ, ଯାହାଫଳରେ କ୍ଷୟକ୍ଷତିଟାକୁ କିଛି ଭରଣ କରୁନାହିଁ ସରକାର, ମାନେ ଲାଭ ଅନ୍ୟ ଲୋକ ପାଇଯାଉଛନ୍ତି, କିଛି ସଠିକ୍ ଚାଷୀ ପାଉନାହିଁ। ହାତୀ କାହିଁକି ଆସୁଛନ୍ତି? ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯିବା କଥା, ଯେମିତି ହାତୀ ଜଙ୍ଗଲରୁ ବାହାରକୁ ବାହାରିକି ଗାଁକୁ ନ ଆସିବ, ସେ ବ୍ୟବସ୍ଥା ସବୁ କରିବା କଥା ସରକାର? ସରକାର ଆଜ୍ଞା କିଛି କରୁନାହାନ୍ତି, ଗାତ ଫାତ ସବୁ ପୋତିଗଲାଇଁ, ତାର ଜାଲି ଯେ ଦିଆହେଲା ସବୁ ଛିଡ଼ିକି ଲୋକ ନେଇଗଲେ, ଯାହାଫଳରେ ହାତୀ ବନ ଭିତରେ ରହୁନାହାନ୍ତି, ପଳେଇ ଆସୁଛନ୍ତି। ଆଉ ମାଧୁରୀ ଆହୁରି ମଧ୍ୟ ଅଛନ୍ତି ଯେ କି ସେ ହାତୀ ଉପରେ ନଜର ମଧ୍ୟ ରଖନ୍ତି ଏବଂ କ୍ଷୟକ୍ଷତି ଯୋଉ ହେଇଛି ଚାଷ ଉପରେ ସେ କଥା ଉପରେ ମଧ୍ୟ ଜାଣିବା। ଆଜ୍ଞା, କେତେ ଏପଟ ଯୋଉ ହେଇଛି ହାତୀ କାଲି ଆସିଲେ ପାଖାପାଖି 42 ଯୋଉ ହାତୀ ଆସିଛନ୍ତି, ଆପଣଙ୍କ ଅଞ୍ଚଳରେ କେତେ ବର୍ତ୍ତମାନ ଧାନର କ୍ଷୟକ୍ଷତି ସବୁ ହେଇଛି? ଏକର ଧାନ ବର୍ତ୍ତମାନ ନଷ୍ଟ ହେଇଛି, ଯାହାକି ଆକଳନ କଲେ ସରକାରଙ୍କର ଯେଉଁ କ୍ଷତି ଦିଆହଉଛି କ୍ଷତିପୂରଣ, ତାହା ସମୁଦ୍ରକୁ ସଂଖ୍ୟା କିଛି ନୁହଁ, ସିଏ ଆସିବେ
ସିଏ ତାଙ୍କର କାଗଜପତ୍ରରେ ଦେଖାଇଦେବ ତୁମର ଏତିକି ନଷ୍ଟ ହୋଇଯାଇଛି ମାର ଦସ୍ତଖତ ମାର ଯେ ଆମର ଯେଉଁ ଫର୍ମ ବି ପୂରଣ କରାହେଉଛି ସେ ଫର୍ମର ସ୍ଥାନୀୟ ବାସିନ୍ଦା ସମସ୍ତଙ୍କୁ ନେଇକି ହୁଏନି ତୁମେ ମାରି ଆଣ ଦସ୍ତଖତ ପଇସା ନିଅ ଯଦି ଆମର 10,000 କି 15,000 ଟଙ୍କାର କ୍ଷତି ହୋଇଥିବ ଆମକୁ ଦିଆହେଉଛି ସମୁଦାୟ 1,000 ଟଙ୍କା ଏଇଭଳି ମାନେ ବନ ବିଭାଗର ଦାୟିତ୍ୱହୀନତା ପାଇଁ ଏକର ଏକର ମାନେ ଜମି ନଷ୍ଟ ହେଉଛି ହାତୀମାନଙ୍କୁ ରଖିବା ପାଇଁ ସେ ଯେଉଁ ବ୍ୟବସ୍ଥା କରିବା କଥା ସରକାର କେମିତି ଜଙ୍ଗଲରୁ ହାତୀ ବାହାରକୁ ବାହାରିବେ ନାହିଁ ଗାଁ ମୁହାଁ ହେବେ ନାହିଁ ଲୋକଙ୍କ ଧନଜୀବନ ହାନି କରିବେ ନାହିଁ ଚାଷ ନଷ୍ଟ କରିବେ ନାହିଁ ଏସବୁ କଥା ମଧ୍ୟ ସରକାର ବୁଝିବା ଦରକାର ବନ ମଧ୍ୟ ବୁଝିବା ଦରକାର ସେସବୁ କରାଯାଉଛି ନା ନାହିଁ ସିଏ ବନ ବିଭାଗ ବର୍ତ୍ତମାନ ମାଲେମାଲ କିନ୍ତୁ ଚାଷୀ ହଇରାଣ ହେଉଛି ଯେତିକି ଟଙ୍କା ଅଛି ତାର ଯଦି ସଠିକ୍ ମୂଲ୍ୟାୟନ ହେଇକି ସଠିକ୍ ଉପାୟରେ ଯଦି ତାକୁ ବିନିଯୋଗ କରାଯାଇପାରନ୍ତା ତାହେଲେ ହାତୀ ତାଙ୍କର ଜଙ୍ଗଲ ମଧ୍ୟ ରୁହନ୍ତେ ବା ଜନବସତି ମୁହାଁ ହୁଅନ୍ତେ ନାହିଁ ସୁରକ୍ଷିତ ରୁହନ୍ତେ ଲୋକମାନେ କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି କରିଦେଉଛନ୍ତି କେଉଁଠି ଡ୍ରେନ୍ ପୋତିଗଲାଣି କିଛି ମାନେ ତାଙ୍କର ଗୋଟେ ଅଟକଳ କରିବା ଏଇଭଳିଆ କଲେ ଏଇଭଳିଆ ହେବ ସେଭଳି ସେମାନେ ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି ତାଡ଼ି ପକାଇଲେ ଡ୍ରୁଜର ଆଣିକିନି ଜେସିପି ଆଣିକିନି ସିଏ 3 ଦିନ ପରେ ପୋତି ଯାଇଥିବ ହାତୀ ପୁଣି ଜନବସତି ମୁହାଁ ହେବେ ଧାନ ଗଛକୁ ନଷ୍ଟ କରୁଥିବେ ଲୋକଙ୍କର କ୍ଷତି ହେଉଥିବ ଇଏ ଚିର ନିଦ୍ରାରେ ଶୋଇଥିବେ ନିଶ୍ଚିତ ଭାବେ ଗୋଟେ ସାଂଘାତିକ ଅଭିଯୋଗ ବା ଗୁରୁତର ଅଭିଯୋଗ ମାଧ୍ୟମରେ ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା କଥା ହାତୀ ଯେତେବେଳେ ଆସୁଛନ୍ତି ତ ବନ ବିଭାଗ ଯେଉଁ ହିସାବର ସଚେତନ ହେବା କଥା ଯେଉଁ ବିଭାଗର ସଠିକ୍ ମୂଲ୍ୟାୟନ କରି ଲୋକମାନଙ୍କୁ କ୍ଷତିପୂରଣ ଦେବା କଥା ଯାହା କିଛି ଗୋଟେ ପ୍ଲାନିଂ କରି ଯେଉଁଭଳି ହାତୀ ଜନବସତି ମୁହାଁ ନ ହେବେ ବା କେମିତି ଜଙ୍ଗଲ ହାତୀ ଯେଉଁ ଗାଁ ମୁହାଁ ନ ହେବେ ସେଥିପ୍ରତି ସୂଚିତ କିଛି ପ୍ଲାନ୍ କରୁନାହିଁ କେବଳ ସେ ଘରେ ବସିକି କହୁଥିଲେ ଯେଉଁଭଳିଆ ବନ ବିଭାଗ ମାନେ ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କାହିଁକି ନା ପୂର୍ବରୁ ଆମେ ମଧ୍ୟ କହିଥିଲୁ ଗାଁ ମାନେ ଲୋକମାନେ ଅଭିଯୋଗ ମଧ୍ୟ କରିଥିଲେ କି ଯେତେବେଳେ ହାତୀ ଆସନ୍ତି ସେମାନେ ଭାବନ୍ତି ଏଟା ଗୋଟେ ତାଙ୍କ ପାଇଁ ସୁଯୋଗ କାହିଁକି ନା ହାତୀ ଆସିଲେ ବିଭିନ୍ନ ଉପାୟରେ ଯେଉଁ ବାଣ ବା ବାଜା ଏବଂ ତା ସହିତ ଟାୟାର ଏସବୁ ଯେତେବେଳେ ସେମାନେ କିଣାକିଣି କରନ୍ତି ତା ଦେହରେ ବ୍ୟାପକ ହେରଫେର ମଧ୍ୟ ହୁଏ କାହିଁକିନା ଯେତିକି ପରିମାଣରେ ସଠିକ୍ ପରିମାଣରେ ସେମାନେ କିଣନ୍ତି ତାଠାରୁ ଅଧିକ ବିଲ୍ ବୃଦ୍ଧି କରନ୍ତି ଗ୍ରାମବାସୀମାନେ ଅଧିକ କରିଥିଲେ ବର୍ତ୍ତମାନ ସେ ଭାଇ ଯେଉଁ ଅଭିଯୋଗ କଲେ ସେଇଆ ମଧ୍ୟ ହେଉଛି କାହିଁକିନା ଯେତେବେଳେ ହାତୀ ଆସିବେ ସେମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ କିଭଳି ଭାବରେ ଆମେ ଅର୍ଥ ଆମେ ଲୁଟିବା ତ ଯଦି ସେଇ ପଇସାକୁ ଲୋକମାନଙ୍କ ପାଇଁ ଏବଂ ହାତୀର ସୁରକ୍ଷା ପାଇଁ ହାତୀମାନଙ୍କ ପାଇଁ ବ୍ୟବହାର କରାଯାଏ ନିଶ୍ଚିତ ଭାବେ ଲୋକମାନେ ଉପକୃତ ହୁଅନ୍ତେ ତାହା କିନ୍ତୁ ବନ ବିଭାଗ କରୁନାହିଁ ବର୍ତ୍ତମାନ ମଧ୍ୟ ଆମେ ଯାହା ଦେଖୁଛୁ ଯେଉଁ ଗୋପାଳପୁର ଜଙ୍ଗଲ ଆମେ ଯେଉଁ ପଛପଟେ ଅଛି ଦେଖୁଛୁ ସେ ଜଙ୍ଗଲରେ ଯେଉଁ ହାତୀମାନେ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହାତୀଙ୍କର ଗତିବିଧି ଉପରେ କେବଳ ନଜର ରଖିଥିବା କଥା କୁହାଯାଉଛି ଯେଉଁ 42 ହାତୀ ଆସିଛନ୍ତି କେବଳ ନଜର ରଖାଯାଇଛି ଆମେ ଯେଉଁ କଥା ସୂଚନା ଦେଉଛୁ ଦିନରେ ହାତୀ ଯେତେବେଳେ ଆସନ୍ତି ଜଙ୍ଗଲ ମଧ୍ୟ ରୁହନ୍ତି ଅପରାହ୍ନ ପାଖାପାଖି 3-4 ପରେ ହାତୀ ଜନବସତି ମୁହାଁ ହୁଅନ୍ତି ବା ଧାନ କ୍ଷେତକୁ ସେମାନେ ଆସନ୍ତି ତା ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ ତାଙ୍କୁ ଦେଖିବା ପାଇଁ ଯାଆନ୍ତି ବା ଲୋକମାନେ ହାତୀମାନଙ୍କୁ ବିରକ୍ତି କରନ୍ତି ତ ସେତେବେଳେ ହାତୀ ତାର ତାଣ୍ଡବ ମଚାଏ ଏବଂ ବିଭିନ୍ନ ପ୍ରକାର କେଉଁଠି ଦିଅନ୍ତି ଲୋକଙ୍କର ଧନ ଜୀବନ ନିଏ ସେ କେଉଁଠି ବ୍ୟାପକ ଫସଲ ନଷ୍ଟ କରେ ଏଇଭଳି ଭାବେ କରୁଛି ସେଥିପାଇଁ କିଛି ବର୍ଷ ପୂର୍ବରୁ ଆପଣ ଦେଖିବେ ନୀଳଗିରି ଅଞ୍ଚଳର ଯେଉଁ ବନ୍ୟାଞ୍ଚଳ ସବୁ ରହିଛି ସେ ଅଞ୍ଚଳରେ ଟ୍ରେଞ୍ଚ ଖୋଳାଯାଇଥିଲା ଏବଂ ସଦାର ଫେନ୍ସିଂ ଦିଆଯାଇଥିଲା ଯେଉଁଗୁଡ଼ିକ ଆଜି ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ ଯେଉଁଗୁଡ଼ିକ ଅନେକ ଜାଗାରେ ଭାଙ୍ଗିରୁଜି ଗଲାଣି ଟ୍ରେଞ୍ଚ ମଧ୍ୟ ପୋତିଗଲାଣି ଫଳରେ ହାତୀ ଜନବସତି ମୁହାଁ ହେଉଛନ୍ତି ହାତୀ ଆଉ ମଣିଷଙ୍କ ଭିତରେ ଚାଲୁଛି ଲଢ଼େଇ କେଉଁଠି କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ ମରୁଛି କିନ୍ତୁ ବନ ବିଭାଗ ଏହାକୁ ନେଇ କୌଣସି ପ୍ରକାର ସୂଚିତ ପ୍ରକଳ୍ପ ବା କୌଣସି ସୂଚିତ ଯୋଜନା କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ମାଧୁରୀ ଆଜ୍ଞା ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ ତେବେ ବାଲେଶ୍ୱରରେ ପୁଣି ଥରେ ଝାଡ଼ଖଣ୍ଡୀ ହାତୀପଲଙ୍କର ଦେଖିବାକୁ ମିଳିଛି କିନ୍ତୁ ଏଠାରେ ପ୍ରଶ୍ନ ଆସୁଛି ଗାଁ ମୁହାଁ ଅର୍ଥାତ୍ ଜନବସତି ମୁହାଁ ହେଉଛନ୍ତି ହାତୀପଲ ଏଠାରେ ମଣିଷ ଆଉ ହାତୀ ମଧ୍ୟ ମୁହାଁମୁହିଁ ହେଉଛନ୍ତି କିନ୍ତୁ କେଉଁଠି ନା କେଉଁଠି ବନ ବିଭାଗ ଏଠାରେ ଫେଲ୍ ମାରିଛି ବନ ବିଭାଗ ସେଭଳି ସଚେତନ ନାହିଁ ଅର୍ଥାତ୍ ବନ ବିଭାଗର ସେଭଳି ଦୃଷ୍ଟି ପଡ଼ୁନାହିଁ ଯେଉଁଥିପାଇଁ କି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଆସିବା ପରବର୍ତ୍ତୀ ଖବରକୁ ଆଜି ବିହାରରେ ସପ୍ତମ ଥର ଲାଗି ଶପଥ ଗ୍ରହଣ କରିବେ ନୀତିଶ କୁମାର ଆଜି ଅପରାହ୍ନ 4:30 ନୀତିଶ ନେବେ ଶପଥ ଲଗାତାର ଚତୁର୍ଥ ଏବଂ ରାଜନୈତିକ କ୍ୟାରିୟରରେ ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର ଏନ୍ଡିଏ ବିଧାୟକ ଦଳ ବୈଠକରେ ନୀତିଶଙ୍କ ନାଁ ମୋହର ବାଜିଛି ତେବେ ସବୁଠାରୁ ବଡ଼ କଥା ହେଉଛି ୟୁପି ଫର୍ମୁଲାରେ ବିହାରରେ ମଧ୍ୟ 2 ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି ସୁଶୀଲ କୁମାର ମୋଦିଙ୍କୁ ବାଦ ଦେଇ 2 ନୂଆ ଚେହେରାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରେ ଏନ୍ଡିଏ ନୀତିଶ ସରକାରରେ ବିଜେପିର ବିଧାୟକ ତାରାକିଶୋର ପ୍ରସାଦ ଓ ରେଣୁ ଦେବୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ସମ୍ଭାବନା ରହିଛି ତାରାକିଶୋର ପ୍ରସାଦଙ୍କୁ ବିଜେପି ବିଧାୟକ ଦଳ ନେତା ଏବଂ ରେଣୁ ଦେବୀଙ୍କୁ ଉପନେତା ଭାବେ ଚୟନ କରାଯାଇଛି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ରାଜନାଥ ସିଂଙ୍କ ଉପସ୍ଥିତିରେ ପାଟନାରେ ଏନ୍ଡିଏ
ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ନୀତିଶ କୁମାର ରାଜଭବନ ଯାଇ ସରକାର ଗଠନ ଲାଗି ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ରହିଛନ୍ତି। ଗଗନ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଯେହେତୁ ଏନ୍ଡିଏ ବିଧାୟକ ଦଳ ବୈଠକରେ ନୀତିଶଙ୍କ ନାଁ ମୋହର ବାଜିଛି ଏବଂ ଜାଣିବାକୁ ଚାହିଁବୁ ଯେ ଶପଥ ନେବାର ନିର୍ଦ୍ଧାରିତ ସମୟ କ'ଣ ରହିଛି, ଏବଂ ଆଉ ଗୋଟିଏ କଥା, ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ସେହି ଚର୍ଚ୍ଚାରେ କୌଣସି ପୁନଚ୍ଛେଦ ପଡ଼ିଛି କି? ତେବେ ଆମର ଯୋଗାଯୋଗ ହୋଇପାରିନାହିଁ, କିନ୍ତୁ ଆମେ ପୁଣି ଥରେ ଫେରିବାକୁ ଚାହିଁବୁ। କିନ୍ତୁ ଗୋଟେ ବଡ଼ କଥା ଆସୁଛି ଯେ ଏନ୍ଡିଏ ବିଧାୟକ ଦଳ ବୈଠକରେ ନୀତିଶଙ୍କ ନାଁ ମୋହର ବାଜିଛି, ପାଖାପାଖି ଲଗାତାର ଚତୁର୍ଥ, ଏବଂ ରାଜନୈତିକ କ୍ୟାରିୟରରେ ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର, ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ ସବୁଠାରୁ ବଡ଼ କଥା ଏଠାରେ ସାମ୍ନାକୁ ଆସୁଛି ଯେ ୟୁପି ଫର୍ମୁଲାରେ ବିହାରରେ ମଧ୍ୟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଚାଲିଛି। ତେବେ ପୁଣି ଥରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ଜାଣିବାକୁ ଚାହିଁବୁ ଯେଉଁ ଶପଥ ନେବାର କାର୍ଯ୍ୟକ୍ରମ କ'ଣ ରହିଛି, ନିର୍ଦ୍ଧାରିତ କେତେବେଳେ ରହିଛି, ଅର୍ଥାତ୍ ନିର୍ଦ୍ଧାରିତ ସମୟ କ'ଣ ରହିଛି, ଏବଂ ଆଉ ଗୋଟେ କଥା ଆସୁଛି ଯେ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ସେହି ଚର୍ଚ୍ଚାରେ ପୁନଚ୍ଛେଦ ପଡ଼ିଛି କି? ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ଚର୍ଚ୍ଚାରେ ବର୍ତ୍ତମାନ ପୁନଚ୍ଛେଦ ପଡିନି ବୋଲି କୁହାଯାଇପାରେ, କାହିଁକି ନା ସିଧାସଳଖ ନୀତିଶଙ୍କ ସହିତ 16 ଜଣିଆ ମନ୍ତ୍ରୀ ପଦ ବର୍ତ୍ତମାନ ନେବେ ନିଷ୍ପତ୍ତି, ସେମାନେ ଶପଥ ଗ୍ରହଣ ନେବେ। ତେବେ ସେଥିମଧ୍ୟରୁ ଅନେକ ବର୍ତ୍ତମାନ ଚର୍ଚ୍ଚା ଆସୁଛି ଯେ 7 ଜଣ ବିଜେପିରୁ, 7 ଜଣ ଜେଡିୟୁରୁ ଏବଂ ଜଣେ ଏଚ୍ଏମ୍ ରହିଛି, ସେମାନଙ୍କର ଯୋଉ ଗଠବନ୍ଧନ ହେଇଥିଲା ଏ ଦୁଇଟି ଆଞ୍ଚଳିକ ଦଳଙ୍କ ସହିତ, ତେଣୁ ସେ ଦୁଇଟିରୁ ଜଣେ ଜଣେ ବିଜେପିରୁ 7 ଜଣ, ଜେଡିୟୁରୁ 7 ଜଣ ଭାବେ ଶପଥ ନେବେ। ତେବେ ବିଜେପିର ଯୋଉ ନାଁ ସାମ୍ନାକୁ ଆସୁଛି ସେଥିମଧ୍ୟରେ ସବୁଠୁ ମଞ୍ଜୁ ଦେବୀ ଭାଇ ଚର୍ଚ୍ଚା ହଉଛି ବିଜେପିର, ସେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ବିଶେଷ ଚର୍ଚ୍ଚା ଜୋର ଧରିଛି। ନନ୍ଦକିଶୋର ଯାଦବ କଥା କୁହନ୍ତୁ, ପ୍ରେମ କୁମାର ମଙ୍ଗଲ ପାଣ୍ଡେ, ଇଏ ବିଜେପିର ବିଧାୟକ ମାନେ ରହିଛନ୍ତି ଯୋଉମାନଙ୍କ ନାଁ ଚର୍ଚ୍ଚା ହଉଛି କି ଏମାନେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ଭାବେ ଏମାନେ ଶପଥ ନେବେ, ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ନିଜ ହାତରେ ବିଜେପି ରଖିବ, ଯେହେତୁ ବିଜେପି ବର୍ତ୍ତମାନ ବିହାରରେ ଇଏ ଗଠବନ୍ଧନ ସରକାରରେ ମଧ୍ୟ ବଡ଼ ଦଳ ହେଇଛି, କାହିଁକି ନା ଅଧିକ ସଂଖ୍ୟା ରହିଛି, ତେଣୁ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କଥା କୁହନ୍ତୁ, ପଞ୍ଚାୟତରାଜ ବିଭାଗ କଥା କୁହନ୍ତୁ, ଏଇ ସବୁ ନିଶ୍ଚିତ ଭାବେ ରଖିବ। ତେବେ ଯଦି ସାମିଲ ହଉଛନ୍ତି, ତେଣୁ କିଏ କିଏ ନୂଆ ମୁହଁ, ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ କିଏ କିଏ ନୂଆ ଚେହେରା ପୁଣି ଥରେ ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ପଦ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଏବଂ ସେ ଚର୍ଚ୍ଚାରେ ଯଦିଓ ଆମେ ବର୍ତ୍ତମାନ ସମୟରେ କହିପାରିବା ଯେ ପୁନଚ୍ଛେଦ ପଡ଼େ ନାହିଁ, କିନ୍ତୁ ଆଜି ଅପରାହ୍ନ 4:30ରେ ଶପଥ ନେବେ ନୀତିଶ କୁମାର, ଅର୍ଥାତ୍ ଲଗାତାର ଚତୁର୍ଥ, ଏବଂ ରାଜନୈତିକ କ୍ୟାରିୟରରେ ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।